ନମସ୍କାର ଫ୍ରେଣ୍ଡ, ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବୁର୍ଲାଠାରୁ ଡେବ୍ରିଗଡ଼ ଅଭୟାରଣ୍ୟ ଯାଏ ଯିବା। ବୁର୍ଲାଠାରୁ ଡେବ୍ରିଗଡ଼ ଅଭୟାରଣ୍ୟ ଦୂରତ୍ୱ ହେଲା 20 କିଲୋମିଟର। ବୁର୍ଲାଠାରୁ ଡେବ୍ରିଗଡ଼ ଅଭୟାରଣ୍ୟକୁ ଯିବାକୁ ହେଲେ ହୀରାକୁଦ ଡ୍ୟାମ୍ର ଆଡ଼ି ବନ୍ଧ ଦେଇକି ଯିବାକୁ ପଡ଼ିବ। ଯଦି ଆପଣଙ୍କୁ ପ୍ରାକୃତିକ ପରିବେଶରେ ବୁଲାବୁଲି କରିବା ପାଇଁ ବହୁତ ଭଲ ଲାଗିଥାଏ, ତାହେଲେ ଡେବ୍ରିଗଡ଼ ଅଭୟାରଣ୍ୟକୁ ବୁଲିକି ଦେଖନ୍ତୁ। ଚାଲନ୍ତୁ ଏହି ଭିଡ଼ିଓଟିକୁ ଦେଖିବା। ଏହି ଜାଗାଟାର ନାଁ ହେଉଛି 0 ପଏଣ୍ଟ। ଏଇଠାରେ ବଣଭୋଜି କରିବା ପାଇଁ ବହୁତ ଲୋକ ଏଇଟାକୁ ଆସିଥାନ୍ତି। ଏଇଠାରୁ ଅଭୟାରଣ୍ୟକୁ ଯିବା ପାଇଁ ଆମେ ବନ୍ଧ ଉପର ଦେଇକି ଯିବା। ଏଇଟା ହେଉଛି ବରଗଡ଼ ମେନ୍ କେନାଲ। ଦେଖିପାରୁଥିବେ କେନାଲ କାମ ଚାଲିଛି, କେନାଲରେ ପାଣି ନାହିଁ। ଏଇଟା ହେଉଛି କେନାଲର ଗେଟ୍। ଏଇ ଗେଟ୍ ଦେଇକି କେନାଲକୁ ପାଣି ଛଡ଼ା ଯାଇଥାଏ। ଡ୍ୟାମ୍ରେ ପାଣି ନଥିବାରୁ ବହୁତ ଦୂରକୁ ପାଣି ଘୁଞ୍ଚି ଯାଇଛି। ଏଇ ଜାଗାଟାକୁ ଦେଖନ୍ତୁ, ଡ୍ୟାମ୍ରୁ ପାଣି ଶୁଖିଗଲା ପରେ ଘାସ ଯେଉଁ ଉଠି କେତେ ସୁନ୍ଦର ଦେଖାହେଉଛି। ସାମ୍ନାରେ ଯେଉଁ ପାହାଡ଼ ଦେଖୁଛନ୍ତି ସେଇ ପାହାଡ଼ଟା ହେଲା ଡେବ୍ରିଗଡ଼ ଅଭୟାରଣ୍ୟ। ଆମେ ବର୍ତ୍ତମାନ ଡେବ୍ରିଗଡ଼ ଅଭୟାରଣ୍ୟରେ ପହଞ୍ଚି ଯାଇଛୁ, କିନ୍ତୁ ଅଭୟାରଣ୍ୟ ବନ୍ଦ ଅଛି, ସେଥିପାଇଁ ଆମେ ଭିତରକୁ ଯାଇପାରିଲୁ ନାହିଁ। ପୁଣି କେବେ ଆସିକି ଅଭୟାରଣ୍ୟ ଭିତରେ ଆପଣଙ୍କୁ ଦେଖାଇବି। ଏହି ଭିଡ଼ିଓଟିରେ ଏତିକିରେ ରହୁଛି। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।